ମୋ ଭିଡ଼ିଓ ଦେଖୁଥିବା ବନ୍ଧୁମାନଙ୍କୁ ମୋର ସର୍ବପ୍ରଥମେ ନମସ୍କାର। ଆପଣମାନେ ମଧ୍ୟ ଭଲରେ ଥିବେ ବୋଲି ମୋର ଆଶା। ମୁଁ ବିଦ୍ୟା ଆଜିକା ଭିଡ଼ିଓରେ ସ୍ୱାଗତ କରୁଛି ଆପଣମାନଙ୍କୁ। ପୃଥିବୀର ସମସ୍ତ ପ୍ରାଣୀମାନଙ୍କଠୁ ଗୋଟେ ଭିନ୍ନ ପ୍ରାଣୀ ହେଉଛି ମଣିଷ। ମଣିଷ ପ୍ରାଣୀ ଗୋଟେ ଅଜବ ପ୍ରାଣୀ, ଯେ ଯାହାର ଏତେ ବୁଦ୍ଧି ଅଛି, ସେ ପଇସା କମାଇ ପାରୁଛି, ବହୁତ ଜିନିଷ ଉତ୍ପାଦନ କରିପାରୁଛି, ଆବିଷ୍କାର କରିପାରୁଛି। ଯାହାର ବୁଦ୍ଧି ଅଛି ସେ ବି ତିଷ୍ଠି ପାରୁଛି, ଯାହାର ବୁଦ୍ଧି ନାହିଁ ସେ ବି ତିଷ୍ଠି ପାରୁଛି। ସମସ୍ତେ ଖୁସିରେ ଅଛନ୍ତି ତା ନିଜ ନିଜ ଜୀବନରେ। କିଏ ଭାତ ଖାଇ ଖୁସି ହେଉଛି, ଭାଇ କିଏ ଚିକେନ ମଟନ ଖାଇକି ଖୁସି ହେଉଛି, ଆଉ କିଏ ସାଧା ଖାଇକି ଖୁସି ହେଉଛି। ଆଉ କେତେ ଲୋକ ଅଛନ୍ତି ଜୀବନରେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଇନକମ୍ କରୁଛନ୍ତି, ଆଉ କିଏ ବେରୋଜଗାର। କଥା ଏତିକି ବିଚିତ୍ର ଯେ ଯିଏ ଭାଇ କରୋଡ଼ପତି ତାର ବି ଆଜି ଯାଏଁ ପେଟ ପୁରି ନାହିଁ। ଯିଏ ବେରୋଜଗାର ତାର ବି ଆଜି ଯାଏଁ ପେଟ ପୁରି ନାହିଁ। ମାନେ କଥା ଗୋଟେ ସାଧାରଣ କଥା, ଯେ ବେରୋଜଗାର ବି ଖୁସିରେ ବଞ୍ଚି ପାରୁଛି, ଆଉ ରୋଜଗାର ବି ଖୁସିରେ ବଞ୍ଚି ପାରୁଛି। ତାମାନେ ଆମେ କେବେ କାହାକୁ ଇଗ୍ନୋର କରିବା କଥା ନୁହଁ। ଯେ ପଶୁ ପକ୍ଷୀ ସେମାନେ ତ ବିନା ରୋଜଗାରରେ ସେମାନେ ବି ଖୁସିରେ ଚଳିପାରୁଛନ୍ତି। ରୋଜଗାର କରିବା ଲୋକର ପେଟ ପୁରି ନାହିଁ, ବେରୋଜଗାରର ପେଟ ମରି ନାହିଁ। ସେଥିପାଇଁ ଜୀବନରେ ବଞ୍ଚିବା ପାଇଁ ଟଙ୍କା ପଇସାର ଆବଶ୍ୟକତା ନାହିଁ, ସାଧାରଣ ଜ୍ଞାନର ଆବଶ୍ୟକତା ହୋଇଥାଏ ମୋ ମତ ଅନୁସାରେ। ଯଦି ଆପଣମାନଙ୍କୁ ଯଦି ଭଲ ଲାଗିଥିବ এই ଭିଡ଼ିଓଟା ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ଯଦି କରନ୍ତୁ ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ଭିଡ଼ିଓ ଆସିଲା ପର୍ଯ୍ୟନ୍ତ ବାଏ ବାଏ।